ଆଜି ଆମେ ବନେଇବା ବେଲପଣା। ବହୁତ ହି ସିମ୍ପଲ ଉପାୟରେ ବନେଇବା। ଖରାଦିନ ଷ୍ଟାର୍ଟ ହେଇଗଲାଣି। ଖରାଦିନରେ ବେଲପଣା ଯେଉଁଟାକି ଆମ ପେଟକୁ ପୁରାପୁରି ଥଣ୍ଡା ରଖିଥାଏ, ଆଉ ଆମ ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି ହେଇଥାଏ। ତ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ ସାଇଜ୍ର ପାଚିଲା ବେଲକୁ। ପ୍ରଥମେ ତାକୁ ମୁଁ ଭଲସେ ଧୋଇ ନେଇଛି, ତାପରେ ତାକୁ ମୁଁ ଦୁଇ ଫାଳ କରିନେଇଛି। ତ ଏବେ ଆମେ କ'ଣ କରିବା ନା, ବେଲକୁ ବେଲରୁ ଆମେ ସବୁ ରସକୁ କାଢ଼ିନେବା। ତ ଆକୁ ବହୁତ ଇଜି ହେବ ଯଦି ଆପଣ ଆକୁ ସ୍ପୁନ୍ ସାହାଯ୍ୟରେ କାଢ଼ିବେ। ତ ଏଇଠି ମୁଁ ସ୍ପୁନ୍କୁ ୟୁଜ୍ କରିକି ସବୁ ବେଲ ଦେହରୁ ତା'ର ରସକୁ କାଢ଼ି ନେଉଛି। ସ୍ପୁନ୍ ସାହାଯ୍ୟରେ ତାକୁ କୋରେଇକି ସବୁ ଗୁଡ଼ାକୁ କାଢ଼ି ନେବା। ଆଉ ଏଥିରେ ଆମେ ଅଳ୍ପ ଟିକିଏ ପାଣିକୁ ଆଡ଼୍ କରିବା, ଆଉ ତାକୁ ଭଲସେ ଚକଡ଼ି ନେବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନ୍କୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ ଏଥିରେ ମୁଁ ଦେଉଛି ପାଖାପାଖି ଗୋଟେ ଗ୍ଲାସ୍ ପାଣିକୁ। ପାଣିକୁ ଆପଣ ଏଠି ବେଶୀ ଦେବେନି, ଫାଷ୍ଟ ଅଳ୍ପ ପାଣିକୁ ଦେଇକି ତାକୁ ଭଲସେ ଚକଡ଼ିବେ, ପରେ ଦରକାର ହେଲେ ତାପରେ ସେଥିରେ ଆମେ ପାଣିକୁ ଆଡ଼୍ କରିବା। ତ ଏଠି ମୁଁ ଦେଇଛି ଟୋଟାଲ ଗୋଟେ ଗ୍ଲାସ୍ ପାଣି। ଆଉ ଏଠି ଯେଉଁ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, ସେଠି ମୁଁ ନେଇଛି ଫ୍ରିଜ୍ର ପାଣି ବା ଥଣ୍ଡା ପାଣିକୁ। ଥଣ୍ଡା ପାଣିରେ ଆକୁ ପକାଇବା ଦ୍ୱାରା ଏଇଟା ଟିକିଏ ଥଣ୍ଡା ରହିଥାଏ, ଆଉ ଖାଇବାକୁ ମଧ୍ୟ ବା ପିଇବାକୁ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତ ଏଥିରେ ମୁଁ ଦେଇଛି ଗୋଟେ ଗ୍ଲାସ୍ ଫ୍ରିଜ୍ ପାଣିକୁ, ଆଉ ତାକୁ ଭଲସେ ଚକଟି ନେବା। ଆଉ ଅଳ୍ପ ଟିକିଏ ପାଣିକୁ ଆଡ଼୍ କରୁଛି, କାରଣ ଏଠି ଆମେ ବେଲର କ୍ୱାଣ୍ଟିଟି ଟିକିଏ ଅଧିକ ନେଇଛେ, ତେଣୁ କରିକି ଏଠି ମୁଁ ଦେଇଛି ଦେଢ଼ ଗ୍ଲାସ୍ ପାଣିକୁ। ଆପଣ ଚାହିଁଲେ ନର୍ମାଲ ପାଣିକୁ ବି ଏଥିରେ ଦେଇପାରିବେ। ତାକୁ ଆମେ ଭଲସେ ଚକଟି ନେବା, ସେଥିରେ ଯେଉଁ ମଞ୍ଜି ଗୁଡ଼ାକ ଅଛି ତାକୁ କାଢ଼ିକି ଆମେ ସେପାରେଟ୍ କରିନେବା। ତ ଏଇଭଳିକା ପ୍ରୋସେସ୍ରେ ଆମେ ସବୁଗୁଡ଼ାକ କାଢ଼ି ନେଇଛେ। ତ ଏବେ ଏଥିରେ ଆମେ ଦେଇଦେବା ପାଣି, ଆମର ଯେତିକି ପାଣି ଦରକାର ସେହି ହିସାବରେ ଏଥିରେ ଆମେ ପାଣିକୁ ଦେବା। ଆଉ ଏଥିରେ ମୁଁ ଦେଉଛି 5 ବଡ଼ ଚାମଚ ଚିନିକୁ ଦେଇକି ତାକୁ ଆମେ ଭଲସେ ମିକ୍ସ କରିବା। ଏଠି ମୁଁ ଗୋଟେ ଚା ଛଣାକୁ ନେଇଛି, ସେଥିରେ ଆମେ କ'ଣ କରିବୁ ନା, ସବୁ ଯେଉଁ ବେଲପଣା ଆମେ ବନେଇଛେ ତାକୁ ଛାଣିଦେବା, ଯାହାଦ୍ୱାରା କି ଏହାର ଯେଉଁ ପାଣିଟା ବାହାରିବ, ଜୁସ୍ଟା ବାହାରିବ, ପୁରାପୁରି ସ୍ମୁଥ୍ ହେଇକି ବାହାରିବ, ଆଉ ପାଟକୁ ଆମର ଜମା ବି ଟିକେ ବି ଲାଗିବନି। ତ ଏଇଭଳିକ ଆମେ ସ୍ପୁନ୍ ସାହାଯ୍ୟରେ ତାକୁ ଆମେ ଭଲସେ ଏଇଭଳିକା କରିବା, ଯାହାଦ୍ୱାରା କି ତା ସବୁ ରସ ଗୁଡ଼ାକ ଇଜିଲି ବାହାରିଯିବ। ତ ଏଇଟା ଏଠି ଆମର ହେଇକି ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ଆଉ ଟିକିଏ ପାଣିକୁ ଦେବା, କାରଣ ଏଇଟା ଆମର ଟିକିଏ ବହଳିଆ ଅଛି, ତେଣୁକରି ଏଥିରେ ମୁଁ ଆଉ ଟିକିଏ ପାଣିକୁ ଆଡ଼୍ କରୁଛି। ତ ଏଠି ଏଇଟା ଆମର ହେଇକି ରେଡ଼ି ହେଇଗଲା। ଆଉ ଟିକିଏ ଅଧିକ ଭଲ ଫ୍ଲେଭର ପାଇଁ ଏଥିରେ ମୁଁ ଦେଉଛି 1 ଚାମଚ ଗୋଲମରିଚର ଗୁଣ୍ଡକୁ। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା, ଯେମିତିକି ଗୋଲମରିଚଟି ଗୋଲମରିଚର ଗୁଣ୍ଡଟା ବେଲପଣା ସାଙ୍ଗରେ ବହୁତ ଭଲସେ ମିଶିଯିବ। ବାସ୍ ଏଇଟା ଏଠି ଆମର ହେଇକି ରେଡ଼ି ହେଇଗଲା ବେଲପଣା, ଯେଉଁଟାକି ବହୁତ ଇଜି। ଏଥିରେ ଆମେ କିଛି ବି ଜିନିଷକୁ ଆଡ଼୍ କରିନେ, ପୁରାପୁରି ସିମ୍ପୁଲ ଉପରେ ଏଇଟାକୁ ବନେଇଛେ, ଯେଉଁଟାକି ଖରା ଦିନରେ ଆମ ପେଟକୁ ଥଣ୍ଡା ରଖିବ, ଆଉ ଆମ ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି ହେବ। ତ ଏବେ ଆକୁ ଆମେ 2 ଗ୍ଲାସ୍ ନେଇଛେ ତାକୁ ସର୍ଭ କରିବା। ଆପଣ ଘରେ ଏଗୁଡ଼ିକ ପ୍ରୋସେସ୍ରେ ବେଲପଣାକୁ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ।